ସରପଞ୍ଚ। 24 ବର୍ଷ କାଳ ଗୋଟେ ସ୍ଥାୟୀ ସରକାର ବିଜେଡ଼ି ଥିଲା, ଯିଏ ସବୁବେଳେ ଭ୍ରଷ୍ଟାଚାର, କୁଶାସନ ଭିତରେ ଭରିକିରି ଥିଲା। ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି, ଇଏ 24 ମାସର ସରକାରଙ୍କର ସେ ଉଣ୍ଡାଳୁଛି ନା କେଉଁଠି ନା କେଉଁଠି କ'ଣ ବାହାରିବ, କେଉଁଠି ନା କେଉଁଠି ଘେରିବା ପାଇଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣମାନଙ୍କୁ, ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି ଅପା। ସିସିଟିଭି ଫୁଟେଜ କାହିଁକି ଜାରି? ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯେଉଁ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳ, ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ମାମଲାକୁ ମ୍ୟାନେଜ କରିବାରେ ଟିକେ ତ୍ରୁଟି ରହିଥିଲା କି? ମୁଁ ଆପଣମାନଙ୍କ ମାଧ୍ୟମରେ ଇଏ କହି ରଖିବାକୁ ଚାହୁଁଛି, ଆପଣଙ୍କ ସାନ ଭଉଣୀକି ଭେଟି ଯେଉଁମାନେ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି, ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି। ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ ଚାହୁଁଛନ୍ତି। ଆପଣଙ୍କର ଯୋଉ କର୍ମୀମାନେ ଅଛନ୍ତି,